ଜିତିଲା ମମତା। ମା କୁଳକୁ ଫେରିଲା ପୁଅ। ଚେନ୍ନାଇରୁ ଆସି ଓଡ଼ିଶାରେ ପହଞ୍ଚିଲେ ବାବୁସାର। ବିମାନ ବନ୍ଦରରୁ ସିଧା ଗଲେ ବାପା ମାଙ୍କ ପାଖକୁ। ଆପଣମାନେ ଯେମିତି ବାବୁସାରଙ୍କୁ ଭଲ ପାଉଛନ୍ତି ସେମିତି ଆଶୀର୍ବାଦ କରନ୍ତୁ ଯେ ମୋ ପୁଅ ତା ସ୍ତ୍ରୀ ପିଲା ପାଖକୁ ଫେରି ଆସୁ, ତା ବାପା ମା ପାଖକୁ ଫେରି ଆସୁ, ଏତିକି ଆଶୀର୍ବାଦ କରନ୍ତୁ ବାସ। ମା କୋଳକୁ ଫେରିଲା ପୁଅ। ଚେନ୍ନାଇରୁ ଭୁବନେଶ୍ୱରରେ ପହଞ୍ଚିବା ପରେ ସିଧା ବାପା ମାଙ୍କ ପାଖକୁ ଯାଇଛନ୍ତି ବାବୁସାର। ଦୀର୍ଘ ଚାରିଦିନ ଧରି ଲାଗି ରହିଥିବା ହାଇଡ୍ରାମାରେ ଏକ ପ୍ରକାର ଯବନିକା ପଡ଼ିଛି। ପୁଅକୁ ଫେରିଆସିବା ପାଇଁ ଦୁଇଦିନ ତଳେ କୋହଭରା କଣ୍ଠରେ ଗୁହାରି କରିଥିଲେ ଅପରାଜିତା। ମୋ ପୁଅ ମୋତେ ବହୁତ ଭଲ ପାଏ, ମୋ କଥା ମାନେ, ମୋ ହାତ ତିଆରି ଖାଇବା ତାକୁ ଭାରି ଭଲ ଲାଗେ। ତା ବାପା ମା ସ୍ତ୍ରୀ ଛୁଆକୁ ସେ ବହୁତ ଭଲ ପାଏ, ତାକୁ ସମସ୍ତେ ଭଲ ପାଆନ୍ତି। କିନ୍ତୁ କୋଭିଡ୍ ସମୟରେ ଖରାପ ସଙ୍ଗତରେ ପଡ଼ି ବାବୁସାନ ଏଭଳି ବ୍ୟବହାର କରୁଛି। ପୁଅରେ ଫେରିଆ, ତୋ ଘର ସଂସାର ସମ୍ଭାଳେ ବୋଲି ଆକୁଳ ନିବେଦନ କରିଥିଲେ ଅପରାଜିତା। ଗଣମାଧ୍ୟମ ଜରିଆରେ ସାରା ଓଡ଼ିଶାବାସୀଙ୍କୁ ମୁଁ ପ୍ରାର୍ଥନା କରୁଛି, ଆପଣମାନେ ଆଶୀର୍ବାଦ କରନ୍ତୁ ଯେମିତି ସେ ତା ବାପା ମା ସ୍ତ୍ରୀ ଓ ପିଲା ପାଖକୁ ଫେରିଆସିବ। ତ ମୁଁ ଏଇ ମିଡ଼ିଆ ଜରିଆରେ ମୁଁ ସମସ୍ତଙ୍କୁ, ସାରା ସମଗ୍ର ଓଡ଼ିଶାବାସୀଙ୍କୁ ମୁଁ ପ୍ରାର୍ଥନା କରିବି ଯେ ଆପଣମାନେ ଯେମିତି ବାବୁସାନଙ୍କୁ ଭଲ ପାଉଛନ୍ତି ସେମିତି ଆଶୀର୍ବାଦ କରନ୍ତୁ ଯେ ମୋ ପୁଅ ତା ସ୍ତ୍ରୀ ପିଲା ପାଖକୁ ଫେରି ଆସୁ, ତା ବାପା ମା ପାଖକୁ ଫେରି ଆସୁ, ଏତିକି ଆଶୀର୍ବାଦ କରନ୍ତୁ ବାସ୍। ଏହାପରେ ବାବୁସାନ କେଉଁଠି ଅଛନ୍ତି, ସେ କେବେ ଘରକୁ ଫେରିବେ, ଏ ନେଇ ପୁରା ରାଜ୍ୟରେ ହଟଚମଟ ଲାଗି ରହିଥିଲା। ଫିଲ୍ମ ପ୍ରମୋସନ ପାଇଁ ଯାଇଥିବା ପୁରା ଟିମ୍ ଓଡ଼ିଶା ଫେରିଥିବା ବେଳେ ବାବୁସାନ କିନ୍ତୁ ଫେରିନଥିଲେ। ଏନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଆଜି ସକାଳେ ସେ ଓଡ଼ିଶାରେ ପହଞ୍ଚିଛନ୍ତି। ଆଉ ସେ ପ୍ରଥମେ ନିଜ ମା ପାଖକୁ ଯିବେ, ତାପରେ ଯାହା କହିବେ ବୋଲି କହିଛନ୍ତି ବାବୁସାନ। ସେପଟେ ବାବୁସାନ ଓ ପ୍ରକୃତି ମିଶ୍ର ପରସ୍ପର ଭଲ ବନ୍ଧୁ ବୋଲି କହୁଥିବା ବେଳେ ଗଣମାଧ୍ୟମ ସମ୍ମୁଖରେ ବନ୍ଧୁର ସଂଜ୍ଞା କହିଥିଲେ ଅପରାଜିତା ମହାନ୍ତି। ସେ କହିଥିଲେ ସିଏ ହେଉଛି ପ୍ରକୃତ ବନ୍ଧୁ, ଯିଏ ଶାରୀରିକ, ମାନସିକ, ଆର୍ଥିକ ଏବଂ ପାରିବାରିକ ଜିନିଷରେ ସାହାଯ୍ୟ କରେ, କେବେ ବି କ୍ଷତି ହେବାକୁ ଦିଏ ନା। କିନ୍ତୁ ବନ୍ଧୁ ଦ୍ୱାରା ଯଦି କ୍ଷତି ହେବ ତାହେଲେ ସେ କ'ଣ ପ୍ରକୃତ ବନ୍ଧୁ? ସେ କେବେ ବି ପ୍ରକୃତ ବନ୍ଧୁ ନୁହେଁ। ଯଦି ବନ୍ଧୁ ଥିଲେ ଏ ଭିଡ଼ିଓ କାହିଁକି ଭାଇରାଲ ହେଲା ଆଜି? ପ୍ରକୃତ ବନ୍ଧୁ ଯେ ଭିଡ଼ିଓ ଭାଇରାଲ ହେବା ପର୍ଯ୍ୟନ୍ତ କଥା ଯାଇନଥାନ୍ତା। ଆମ ଦୁଆର ପାଖକୁ ସେଇ ଲେଡ଼ି ଆର୍ଟିଷ୍ଟ, ସେଇ ବନ୍ଧୁ କେବେ ଆସିନଥାନ୍ତା। ମୋ ପୁଅକୁ ଧମକ ଦେଇନଥାନ୍ତା ମୁଁ ଘରେ ପଶିବି ପିଲା ନେଇକିରି, ତାହେଲେ ସେ କିଏ ପ୍ରକୃତ ବନ୍ଧୁ? ପ୍ରକୃତ ବନ୍ଧୁ ଏମିତି କ'ଣ ହୁଏ ଯେ ଶାରୀରିକ, ମାନସିକ, ଆର୍ଥିକ, ପାରିବାରିକ ସବୁ ପ୍ରକାର କଷ୍ଟ ଦେଲା, ଆମ ସମସ୍ତଙ୍କୁ ଦେଲା। ଆଉ ବହୁତ ଥର ବି ମୁଁ ଦେଖିଛି ସେ ଝିଅ ଆମ ଗାଡ଼ି ନିଜେ ନେଇଯିବ, ତା'ର ATM କାର୍ଡ଼ ବି ମୁଁ ଶୁଣିଛି ନିଜେ ଅପରେଟ୍ କରେ ବୋଲିକି, ଯେଉଁଟା କି ଉଚିତ ନୁହଁ, ଯେଉଁଟା ଏଇଟା ଗୋଟେ ପ୍ରକୃତ ବନ୍ଧୁର ଚିହ୍ନ ନୁହଁ। ଗତକାଲି ଖାରବେଲନଗର ଥାନା ପୋଲିସ ପ୍ରାୟ ଏକ ଘଣ୍ଟା ଧରି ପ୍ରକୃତି ମିଶ୍ରଙ୍କ ବୟାନ ରେକର୍ଡ କରିଥିବା ବେଳେ ଆଜି ବାବୁସାନଙ୍କ ବୟାନ ରେକର୍ଡ କରିପାରେ। ବିବାଦକୁ ନେଇ ବାବୁସାନ କ'ଣ କହିବେ ତାକୁ ତ ସମସ୍ତେ ଅପେକ୍ଷା କରି ରହିଛନ୍ତି। ହେଲେ ଏକଥା ଏଡ଼ାଇ ଦିଆଯାଇ ପାରିବନି ଯେ ବାବୁସାନ ମାଆଙ୍କ କଥା ମାନନ୍ତି ଏବଂ ସବୁଠୁ ଅଧିକ ମାଆଙ୍କୁ ପ୍ରାଧାନ୍ୟ ଦିଅନ୍ତି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।